ଭାରତର ବଡ଼ ବିଜୟ। ହଁ ସାଙ୍ଗମାନେ, ଆପଣ ଯଦି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ତରଫରୁ ଆସୁଥିବା ନ୍ୟୁଜ୍ ବା ତଥ୍ୟ ସବୁ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନିଅନ୍ତୁ। ଭାରତର ବଡ଼ ବିଜୟ, 150 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ବିପକ୍ଷରେ ପଞ୍ଚମ ଆନ୍ତର୍ଜାତିକ ଟି20 ଖେଳାଯାଇଥିବା ମ୍ୟାଚ୍ରେ ଅଭିଷେକ ଶର୍ମାଙ୍କ ଆକର୍ଷଣୀୟ ଶତକ ସହାୟତାରେ ଭାରତ 150 ରନ୍ରେ ସହଜ ବିଜୟ ଲାଭ କରିଛି। ଏଥିସହ ଟିମ୍ ଇଣ୍ଡିଆ 5ଟି ମ୍ୟାଚ୍ ବିଶିଷ୍ଟ ସିରିଜକୁ 4-1ରେ ଜିତି ନେଇଛି। 248 ରନ୍ର ବିଜୟ ଲକ୍ଷ୍ୟ ନେଇ ଦ୍ୱିତୀୟ ବ୍ୟାଟିଂ କରୁଥିବା ଇଂଲଣ୍ଡ 10 ଓଭରରେ ମାତ୍ର 97 ରନ୍ର ସ୍କୋରରେ ଅଲଆଉଟ୍ ହୋଇଯାଇଥିଲା। ଓପନର ଫିଲ୍ ସଲ୍ଟ ଦଳ ପକ୍ଷରୁ ସର୍ବାଧିକ ରନ୍ 55 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟର ତାଙ୍କ ଭଳି ଖେଳିପାରିନଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି 3ଟି ୱିକେଟ୍ ନେଇଥିଲେ। ଅଭିଷେକ ଶର୍ମା ଓ ବରୁଣ ଚକ୍ରବର୍ତ୍ତୀ 2ଟି ୱିକେଟ୍ ଲେଖାଏଁ ଅକ୍ତିଆର କରିଥିଲେ। ଟସ୍ରେ ହାରି ଭାରତ ପ୍ରଥମେ ବ୍ୟାଟିଂ କରି 9ଟି ୱିକେଟ୍ ବିନିମୟରେ 247 ରନ୍ ସଂଗ୍ରହ କରିପାରିଥିଲା। ଅଭିଷେକ ଶର୍ମା ତାଙ୍କ ଇନିଂସରେ 54ଟି ବଲ୍ ସହାୟତାରେ 13ଟି ଛକା ଓ 7ଟି ଚୌକା ସହିତ 135 ରନ୍ କରିଥିଲେ। ସେ ଆଦିଲ ରସିଦଙ୍କ ବଲ୍ରେ ଜୋଫ୍ରା ଆର୍ଚରଙ୍କ ଦ୍ୱାରା କ୍ୟାଚଆଉଟ୍ ହୋଇଯାଇଥିଲେ। ସେତେବେଳକୁ ଟିମ୍ ଇଣ୍ଡିଆ 7ଟି ୱିକେଟ୍ ବିନିମୟରେ 237 ରନ୍ ସଂଗ୍ରହ କରିଥିଲା। ଭାରତର ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଶିବମ ଦୁବେ 30 ରନ୍ ମାରିଥିଲେ ଏବଂ ତିଲକ ବର୍ମା 24 ରନ୍, ସଞ୍ଜୁ ସାମସନ୍ 16 ରନ୍ ଏବଂ ଅକ୍ଷର ପଟେଲ 15 ରନ୍ କରିପାରିଥିଲେ। ମ୍ୟାଚ୍ଟିକୁ ଭାରତ 150 ରନ୍ରେ ଜିତି ନେଇଛି। ଦେଖାଯାଉ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଦିନିକିଆ ସିରିଜରେ ଭାରତର ପ୍ରଦର୍ଶନ କିପରି ରହୁଛି।